ଆଜି ଶୁଣିବା ବିଜୟକୃଷ୍ଣ ମହାନ୍ତିଙ୍କର ଏକ ବହୁ ପରିଚିତ ଗଳ୍ପ ଗସ୍ତ। ଟୁର୍ ହେଉଛି ଚାକିରିର ଜୀବନ, ଏହି ଅଭିମତ ଥିଲା ଦିବାକର ବାବୁଙ୍କର। ତାଙ୍କର ସେହି ଅଭିମତ ତାଙ୍କର ଚାକିରି ଜୀବନରେ ସ୍ପଷ୍ଟ ପ୍ରତିଫଳିତ ହୋଇଥିଲା। ଉନ୍ନତିର ସୋପାନରେ ଯଥେଷ୍ଟ ଉପରକୁ ସେ ଉଠିଥିଲେ ଓ ଚାକିରିର ପ୍ରତ୍ୟେକ ସ୍ତରରେ ଟୁରିଂର ମର୍ଯ୍ୟାଦାକୁ ଅକ୍ଷୁର୍ଣ୍ଣ ରଖିପାରିଥିଲେ। ପ୍ରତି ମାସରେ ଟୁର୍ 15 ଦିନରୁ ତ କମ୍ ନୁହେଁ, ବରଂ ଅଧିକ ହୋଇପାରେ। ସେହି ଟୁର୍ ସେ ନିଜେ ତିଆରି କରି ନିଅନ୍ତି। ଅଫିସରେ ବସି ରହି ବୋର୍ ହେବାର ଦୁଃଖ ସେ ବରଣ କରନ୍ତି କାହିଁକି। ସେ କହନ୍ତି, ଟୁରିଂ ଲାଇଫ୍ର ମାଧୁର୍ଯ୍ୟ ଅନୁଭବୀ ବ୍ୟତୀତ ଆଉ କିଏ ବୁଝିବ। ଟ୍ରେନ୍ କି ବସ୍ରୁ ଓହ୍ଲାଇଲା ବେଳକୁ ଅଧସ୍ଥାନ ଅଫିସର ଅପେକ୍ଷା କରୁଥିବେ ସ୍ୱାଗତ ପାଇଁ। ରହିବା ଲାଗି ଉପଯୁକ୍ତ ସ୍ଥାନର ବନ୍ଦୋବସ୍ତ ହୋଇସାରିଥିବ। ଅଫିସ ଇନ୍ସପେକ୍ସନ୍ ତ ଯାହା ହେବ, ମାତ୍ର ରହିବା ସମୟ ତକ ସେହି ଅଫିସର ଉପରୁ ତଳ ମହଲା ଯାଏଁ ସମସ୍ତଙ୍କର ତାଙ୍କ ପ୍ରତି ସନ୍ତ୍ରସ୍ତ ଭାବ ଓ ସମ୍ଭ୍ରମ ଲକ୍ଷ୍ୟ କଲେ ଆତ୍ମପ୍ରସାଦ ଅନୁଭୂତ ହୁଏ। ତାପରେ ଭୋଜନ ଇତ୍ୟାଦିର ଆଶାତୀତ ଆୟୋଜନ, ସବୁକିଛି ଉପରେ ଉପରେ, ନିଜ ପର୍ସରେ ହାତ ବାଜିବାର ପ୍ରଶ୍ନ ଉଠୁନାହିଁ। ଅବଶ୍ୟ ନାମକୁ ମାତ୍ର ଯେଉଁ ବିଲ୍ ଆସେ ତାହା ନ ଆସିବା ସଙ୍ଗେ ସମାନ। ଇନ୍ସପେକ୍ସନ୍ ଉତ୍ତାରେ ଇଙ୍ଗିତ କଲେ ସେହି ଅଞ୍ଚଳର ନିକଟସ୍ଥ ଅଥବା ଦୂରବର୍ତ୍ତୀ ଦର୍ଶନୀୟ ସ୍ଥାନମାନଙ୍କୁ ଯାଇ ବୁଲି ଆସିବାର ଆୟୋଜନଟା ବି ହୋଇଯାଏ ଆପେ ଆପେ। କୌଣସି ଦେବ ମନ୍ଦିରରେ ଯାଇ ଅସମୟରେ ପହଞ୍ଚିଗଲେ ଦିଅଁ ପହଡ଼ରେ ଥିଲେ ବି ପୂଜାରୀ ଧଡ଼ପଡ଼ ହୋଇ ଦ୍ୱାର ଖୋଲିଦିଏ। ଆହ, ଟୁରିଂ ଲାଇଫ୍ର ସେ ସୁଖ! ସୀମାବଦ୍ଧ ଅଫିସରେ କ'ଣ କେବେ ସମ୍ଭବ? ଖୁବ୍ ଯୋଗାଡ଼ିଆ ଲୋକ ଥିଲେ ଦିବାକର ବାବୁ, ତେଣୁ ଚାକିରି ଜୀବନ କାଳରେ ସେ ବିଦେଶ ବି ବୁଲି ଆସିଛନ୍ତି। ଅଦ୍ଭୁତ ସେସବୁ ଅଭିଜ୍ଞତା, ବିଚିତ୍ର ସେ ଅନିର୍ବଚନୀୟ ଅନୁଭୂତିମାନ। ଦିବାକର ବାବୁ ଥିଲେ ପୁରୀର ବାସିନ୍ଦା। ଚାକିରି ଜୀବନରେ ଇତସ୍ତତ ଘୁରି ଘୁରି ଶେଷ ପର୍ଯ୍ୟାୟରେ ସେ ଚେଷ୍ଟା କରି ନିଜ ଘର ପାଖକୁ ଚାଲି ଆସିଲେ। ଚାକିରି ଜୀବନରେ ଶେଷ 3 ବର୍ଷ ପୁରୀରେ ଅତିବାହିତ କରି ସେ ଅବସର ଗ୍ରହଣ କରିଥିଲେ। ଦିବାକର ବାବୁଙ୍କର ଚାକିରିରୁ ଅବସର ନେବାର ଆଉ 4 ମାସ ବାକି ଥାଏ। ତାଙ୍କ ସଙ୍ଗେ ମୋର ଦେଖା। ମୋତେ ଦେଖି ପକାଇ ସେ କହିଲେ, କିରେ, ତୋର ତ ଏବେ କ'ଣ ଦର୍ଶନ ନାହିଁ? ହଁ, କ'ଣ ତୁ ଆଉ କରିବୁ, ଚାକିରି କଲେ ତ ଏ ଦୁର୍ଦ୍ଦଶା, ଦେଖୁନୁ ମୋତେ। ଚାକିରି ନେଇ ଦୀର୍ଘ 30 ବର୍ଷ କାଳ ବାହାରେ ଘୁରି ଘୁରି ଘରକୁ ଲେଉଟି ଆସି ମୋର ଯେପରି ମନେ ହେଲା ମୁଁ ବିଦେଶକୁ ଆସିଛି। ବହୁତ କମ୍ ପୁରୀ ଆସେ, ତୋର ବି ତ ସେଇ ଅବସ୍ଥା, ଘର ତୋର ପୁରୀରେ, ଅଥଚ ଘର ଭଡ଼ା ଲଗାଇ ଦେଇ ଚାକିରି ନେଇ ଘୁରୁଛୁ ତୁ ବାହାରେ। ଅବସର ପରେ ପୁରୀ ଫେରିଆସି ତୋର ମନେ ହେବ ଯେଉଁ ମାଟି ତୁ ନିଜର, ତା ସଙ୍ଗେ ସୀମିତ ସମ୍ପର୍କ ରଖିବା ଯୋଗୁଁ ସେ ଯେପରି ପରପର ମନେ ହେଉଛି। ଚାକିରି ମୋହରେ ବାହାରେ ରହି ଜନ୍ମ ମାଟିର ମମତାକୁ ଆମେ ବିସ୍ମୃତ ହୋଇଯାଇଥାଉ, ଆଉ ସେଇ ବିସ୍ମୃତି ଜନିତ ଅଭିଶାପର ଦୁଃଖ ଆମମାନଙ୍କୁ ଭୋଗିବାକୁ ପଡ଼େ। ଚାକିରିରୁ ଅବସର ନେଇ ଘରକୁ ଫେରିବା ପରେ ପକ୍ଷୀ ଆବେଗରେ କେତେ ସମୟ ବା ଆକାଶରେ ଉଡ଼ି ବୁଲିବ, ତାକୁ ପୁଣି ନୀଡ଼କୁ ତ ଫେରିଆସିବାକୁ ପଡ଼ିବ। ଦିବାକର ବାବୁଙ୍କ ବକ୍ତବ୍ୟ ସମୂହର ସତ୍ୟତା ଉପଲବ୍ଧି କରି ମୁହୂର୍ତ୍ତ କେତେକ ଚୁପ୍ ରହିବା ଉତ୍ତାରେ ହଠାତ୍ ପ୍ରଶ୍ନ କରି ବସିଲି, ଆଉ 4 ମାସ ପରେ ଯେତେବେଳେ ଅବସର ନେବେ ସେତେବେଳେ ତ ଟୁର୍ ନଥିବ, କ'ଣ କରିବେ ସେତେବେଳେ? ମୋ ପ୍ରଶ୍ନରେ ଦିବାକର ବାବୁ ଏକ ପ୍ରାଣ ଖୋଲା ହସ ହସି ପକାଇଲେ। ତୁ ଭାବୁଛୁ ସେ ସମ୍ପର୍କରେ ମୁଁ ଚିନ୍ତା କରିନି, ଟୁର୍ ନଥିବ କ'ଣ କିରେ? ଜାଣିଲୁ, ମୁଁ ମାଉସୀଙ୍କୁ ନେଇ ତୀର୍ଥ ଭ୍ରମଣରେ ଯିବାର ସିଦ୍ଧାନ୍ତ ବହୁ ଆଗରୁ କରିସାରିଛି। ତାପରେ 4 ଜ୍ୱାଇଁ ତ ଓଡ଼ିଶା ବାହାରେ ଅଛନ୍ତି, ସେମାନଙ୍କ ନିକଟରେ କିଛି ଦିନ ରହିବାର ପ୍ରୋଗ୍ରାମ ପ୍ରସ୍ତୁତ କରିନେଲେ ଆଉ ଭାବନା କ'ଣ? ତୁ ଭାବୁଛୁ ମୁଁ ରିଟାୟାରମେଣ୍ଟ ପରେ ଘରେ ବସି ଘୁମେଇବି? ଆମ ଶାସ୍ତ୍ରର 4 ଆଶ୍ରମ ସମ୍ପର୍କରେ ଯେ ବ୍ୟବସ୍ଥା କରିଛି, ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ, ବାନପ୍ରସ୍ଥ ଓ ଜାତିବ୍ରତ। ବାନପ୍ରସ୍ଥର ଅନ୍ତର୍ନିହିତ ଅର୍ଥ ହେଲା ତୀର୍ଥ ପର୍ଯ୍ୟଟନ। କର୍ମମୟ ଜୀବନର ଅବସାନ ପରେ ହଠାତ୍ ନିଷ୍କ୍ରିୟ ହୋଇଗଲେ ମଣିଷ ଜଡ଼ ପାଲଟିଯିବ, ତେଣୁ ବାନପ୍ରସ୍ଥରେ ତୀର୍ଥ ଭ୍ରମଣର ବ୍ୟବସ୍ଥା। 4 ଜ୍ୱାଇଁ ଭାରତ ସରକାରଙ୍କ ଅଧୀନରେ ଦେଶର ବିଭିନ୍ନ ସ୍ଥାନରେ ଅବସ୍ଥାପିତ, ତେଣୁ ପ୍ରତି ଝିଅ ନିକଟରେ କିଛି ଦିନ ରହିବାର ଯେଉଁ ସିଦ୍ଧାନ୍ତ ସେ ନେଇଛନ୍ତି ତା ଅବଶ୍ୟ ମନ୍ଦ ନୁହେଁ। ସର୍ବୋପରି ଦିବାକର ବାବୁଙ୍କର ଏକମାତ୍ର ପୁଅ ବିଶ୍ୱମ୍ଭର ପୁରୀରେ ଆଡ଼ଭୋକେଟ୍, ସନ୍ତାନମାନଙ୍କ ମଧ୍ୟରେ ସର୍ବକନିଷ୍ଠ, ଏକାନ୍ତ ଅନୁଗତ ପିତାମାତାଙ୍କର। ମାତ୍ର ଏତେ ଆକର୍ଷଣ ଓ ଅନୁଗତ ସତ୍ତ୍ୱେ ଅସ୍ଥିରତାରୁ ତାଙ୍କର ମୁକ୍ତି କ'ଣ କେବେ ସମ୍ଭବ? ମୁଁ ବିଦାୟ ନେଇ ଉଠି ଆସୁଛି, ହଠାତ୍ ସେ ପଚାରିଲେ, ଆଚ୍ଛା ତୋ ଚାକିରିରେ ଟୁର୍ ଅଛି ନା କ'ଣ? ମୁଁ ମୁଣ୍ଡ ହଲାଇ ନାସ୍ତି କରିବାରୁ ସେ ନାସିକା କୁଞ୍ଚନ କରି କହିଲେ, ଧ୍ୟାତ୍, ଟୁର୍ ନାହିଁ, ସେ ପୁଣି କି ଚାକିରି? ସବୁବେଳେ ଘୁରି ବୁଲିବାର ମୋହ ଏମିତି କେତେକଙ୍କର ଥାଏ।
ଘରେ ଏକକାଳୀନ ବେଶୀ ଦିନ ରହିଲେ ସେମାନେ ଉତ୍କ୍ଷିପ୍ତ ହୋଇ ଉଠନ୍ତି। 8 ବର୍ଷ ଅତିବାହିତ ହୋଇଯାଇଛି ଇତିମଧ୍ୟରେ। ବାହାରେ ଚାକିରିର ଚାପରେ ରହି ଖୁବ୍ କମ୍ ସମୟ ମୁଁ ପୁରୀ ଆସିଛି, ଆଉ ଆସିଛି ଯେତେବେଳେ ଦିବାକର ବାବୁଙ୍କ ଘର ଆଡ଼େ ଯାଇଛି, କିନ୍ତୁ କ୍ୱଚିତ୍ ତାଙ୍କ ସଙ୍ଗେ ମୋର ଦେଖା ହୋଇଛି। ଅଧିକାଂଶ ସମୟରେ ସେ ପୁରୀ ଛାଡ଼ି କୁଆଡ଼େ ନା କୁଆଡ଼େ ଯାଇଥାନ୍ତି, କେବେ ମାଉସୀଙ୍କ ସଙ୍ଗେ, କେବେ ଏକାକୀ। ମାଉସୀ କିନ୍ତୁ ପୁରୀ ଛାଡ଼ିବାକୁ ନାରାଜ, ପୁଅ ବୋହୁ ନାତି ନାତୁଣୀଙ୍କୁ ନେଇ ତାଙ୍କର ଆନନ୍ଦ। ମାଉସୀ ଘରେ ରହି ଶାନ୍ତ, ମାତ୍ର ଦିବାକର ବାବୁ ଘୁରି ଘୁରି ଅଶାନ୍ତ। ମାଉସୀ ଦିନେ ମୋତେ କହିଲେ, ଗୋଟିଏ ଜାଗାରେ କ'ଣ ତାଙ୍କର ମନ ଲାଗେ, ଏ ଝିଅ ପାଖରେ 15 ଦିନ ହୋଇଗଲେ ବେଶୀ ହୋଇଗଲା, ପୁଣି ସେ ଝିଅ ପାଖକୁ। ଝିଅମାନଙ୍କ ପାଖେ କିଛି କିଛି ଦିନ ରହିବା ପରେ ପୁଣି ଘର ମନେ ପଡ଼ିଯିବ, ଦିନେ ଆସି ହାଜର। ମୁଁ ହସି ପକାଇ କହିଲି, ତମମାନଙ୍କୁ ଛାଡ଼ି ସେ କ'ଣ ଆଉ ବେଶୀ ଦିନ ବାହାରେ ରହିପାରିବେ। ପାନ ଚୋବାଉ ଚୋବାଉ ମାଉସୀ ହସି ଦେଇ କହିଲେ, ସେ କାହାରି ନୁହନ୍ତି ରେ, ତାଙ୍କର ଘୁରି ବୁଲିବା ଭଲ ତ ସେ ଭଲ। ଝିଅମାନଙ୍କ ପାଖରୁ ଫେରି କିଛି ଦିନ ଘରେ ରହିଥିବେ, ହଠାତ୍ ଦିନେ ସକାଳୁ ବେଡିଂ ପତ୍ର ଧରି ପୁଣି ବାହାରି ପଡ଼ିବେ, କି ତାଙ୍କୁ ଅଟକେଇବ। ଦିବାକର ବାବୁଙ୍କ ଏ ପରିଭ୍ରମଣରେ କେହି କେବେ ପ୍ରତିବାଦ କରନ୍ତି ନାହିଁ କି ପ୍ରତିବନ୍ଧକ ହୁଅନ୍ତି ନାହିଁ। ପରିବାରରେ ତାଙ୍କର ଖୁସି ଯେପରି ସମସ୍ତଙ୍କର ଖୁସି। ଝିଅମାନେ ତ ବାପାଙ୍କ ଆସିବା ରାସ୍ତାକୁ ଚାହିଁଥାନ୍ତି। ବଲାଙ୍ଗୀରରେ ମୋର ପୋଷ୍ଟିଂ ହେବା ପରେ ପ୍ରାୟ ବର୍ଷେ ହେଲା ପୁରୀ ଆସିନଥାଏ। ଦିନେ ହଠାତ୍ ବିଶ୍ୱମ୍ବର ପାଖରୁ ଚିଠି ପାଇଲି, ବାପା ଆଜିକୁ 6 ମାସ ହେଲା ପକ୍ଷାଘାତରେ ଶଯ୍ୟାଶାୟୀ, ଅଣ୍ଟା ନିକଟରୁ ପାଦ ପର୍ଯ୍ୟନ୍ତ ସମସ୍ତ ଅଙ୍ଗ ଅଚଳ ହୋଇଯାଇଛି, ଆପଣଙ୍କୁ ଖୋଜୁଛନ୍ତି। ପତ୍ର ପଢ଼ି ହତବମ୍ବ ହୋଇଗଲି ମୁଁ। ଚିଠିର ଅକ୍ଷର ସବୁ ଝାପ୍ସା ହୋଇଯାଉଛି ମୋ ସାମ୍ନାରେ, ଚିନ୍ତା କରିବାର ଶକ୍ତି ମୋର ଯେପରି ହଜିଯାଉଛି। ସେ ଶଯ୍ୟାଶାୟୀ ଉତ୍ଥାନ ଶକ୍ତି ରହିତ, ସେ କରୁଣ ଦୃଶ୍ୟ ନିଃସହାୟ ଦୃଷ୍ଟି ମିଳି ମୋତେ ଦେଖିବାକୁ ପଡ଼ିବ ତେବେ। ବାର୍ଦ୍ଧକ୍ୟ ବା ବ୍ୟାଧି କେବେ ଆବଦ୍ଧ କରିପାରେ ତାଙ୍କୁ, ଏପରି ଆଶଙ୍କା ତ ମୋ ମନକୁ କେବେ ସ୍ପର୍ଶ କରିନାହିଁ। ଏତେ ବେଶୀ ଫୁର୍ତ୍ତି ଲୋକର ସ୍ଥାଣୁତା ସମ୍ପର୍କରେ କ'ଣ କେବେ ଚିନ୍ତା କରାଯାଇପାରେ। ପୁରୀରେ ପହଞ୍ଚିଲି, ଯାଇ ସିଧାସଳଖ ଗଲି ଦିବାକର ବାବୁଙ୍କ ଘରକୁ। ବିଶ୍ୱମ୍ବର ଦାଣ୍ଡପିଣ୍ଡାରେ ଠିଆ ହୋଇ ରହିଥିଲା, ମୋତେ ଘର ଭିତରକୁ ଡାକି ନେଉ ନେଉ କହିଲା, ବାପା ସବୁବେଳେ ଆପଣଙ୍କ କଥା ପଚାରୁଛନ୍ତି, ବହୁତ ଖୋଜୁଛନ୍ତି ଆପଣଙ୍କୁ। ଦିବାକର ବାବୁଙ୍କ ପ୍ରକୋଷ୍ଠ ମଧ୍ୟକୁ ପ୍ରବେଶ କଲାବେଳେ ଦେହ ମୋର ଥରୁଥିଲା, ପଛରୁ ପାଦ ମୋର ଯେପରିକି ଭିଡ଼ି ଧରୁଥିଲା, କିପରି ଏକ ଅବ୍ୟକ୍ତ ନିଃସହାୟତାର ଆଲୋଡ଼ନ ଅନୁଭବ କରୁଥିଲି ମୋ ମନ ମଧ୍ୟରେ। ପଲଙ୍କ ଉପରେ ଆଖି ମୁଦି ଶୋଇଥିଲେ ସେ, ମୁଁ ଯାଇ ତାଙ୍କ ପାଦ ଛୁଇଁ ପ୍ରଣାମ କରିବାରୁ ସେ ଆଖି ଖୋଲି ଚାହିଁଲେ। ଚାରିଆଖି ଏକ ହୋଇଯିବା ମାତ୍ରେ ମୋ ଦେହ ଭିତରେ ଏକ ବିଦ୍ୟୁତ୍ ପ୍ରବାହ ଯେପରି ସଞ୍ଚରିଗଲା, ସେ ଦୃଷ୍ଟିର କାରୁଣ୍ୟରେ ମୁଁ ସ୍ଥାଣୁ ପାଲଟିଗଲି। ନିର୍ନିମେଷ ନୟନରେ ସେ ମୋତେ ଚାହିଁଥିଲେ, ଓଠ ତାଙ୍କର ମୃଦୁ ମୃଦୁ ଥରୁଥିଲା, ମୁହୂର୍ତ୍ତକ ଉତ୍ତାରୁ ତାଙ୍କ ଆଖିରୁ ଦୁଇଧାର ଲୁହ ଗଡ଼ି ପଡ଼ିଲା। ଆପଣ ବସନ୍ତୁ, ମୁଁ ଆସୁଛି। ବିଶ୍ୱମ୍ବର ବୁଲି ପଡ଼ି କକ୍ଷ ମଧ୍ୟରୁ ନିଷ୍କ୍ରାନ୍ତ ହୋଇଗଲେ। ମୁଁ ପଲଙ୍କ ଉପରେ ତାଙ୍କ ପାଖରେ ବସି ଆଖିରୁ ଲୁହ ପୋଛି ଦେବାକୁ ଉଦ୍ୟତ ହେବାରୁ ସେ ମୋ ହାତ ଧରି ପକାଇ କୋହଭରା କମ୍ପିତ କଣ୍ଠରେ କହି ଉଠିଲେ, ଭଗବାନ ମୋତେ ଏ କ'ଣ କରିଦେଲେ ରେ। ଏହି ପଦେ କଥାରେ ହିଁ ଦିବାକର ବାବୁଙ୍କ ହୃଦୟର ଅବ୍ୟକ୍ତ ଅନେକ ବ୍ୟଥା ପୁଞ୍ଜୀଭୂତ ହୋଇ ରହିଥିଲା। ସେ ବ୍ୟଥାର ଅନ୍ତର୍ନିହିତ ଅର୍ଥ ମୁଁ ବୁଝିପାରି ତାଙ୍କୁ ସାନ୍ତ୍ୱନ ଦେବାକୁ ଯାଇ କ୍ଳାନ୍ତ କଣ୍ଠରେ କହିଲି, ବ୍ୟସ୍ତ ହୁଅନ୍ତୁନି, ଆପଣ ନିଶ୍ଚୟ ଆରୋଗ୍ୟ ହୋଇଯିବେ। ମୋର ଏ ମିଥ୍ୟା ପ୍ରବୋଧନାରେ ସେ କିପରି ଏକ କରୁଣ ହସ ହସିଲେ, କିନ୍ତୁ କିଛି କହିଲେ ନାହିଁ। ମୋତେ ଦେଖି ପକାଇ କେତେ ବେଶୀ ପ୍ରଗଳ୍ଭ ସେ ହୋଇ ଉଠନ୍ତି ସତେ, ଅଥଚ ଆଜି ସେ ନିଶ୍ଚୁପ। ମଣିଷ ରୋଗରେ ପଡ଼ି ହତାଶ ହୋଇଗଲେ ତା ମନର ଖୁସି କ'ଣ ଏମିତି ହଜିଯାଏ? ଯେକୌଣସି ପ୍ରତିକୂଳ ଅବସ୍ଥାରେ ରହିଲେ ବି ଖୁସିକୁ ହାତଛଡ଼ା କରନ୍ତି ନାହିଁ, ଏ ଶାସ୍ତ୍ରବାକ୍ୟ ବାସ୍ତବ ଜୀବନରେ ସମ୍ଭବ ହୋଇପାରେ ନାହିଁ କାହିଁକି। ଅଥଚ ରାମକୃଷ୍ଣ ପରମହଂସ ଦୁରାରୋଗ୍ୟ କ୍ୟାନ୍ସରର ଦୁର୍ବିସହ ଯନ୍ତ୍ରଣା ସତ୍ତ୍ୱେ ଆନନ୍ଦମୟ ସଦା ଅଭିଭୂତ ରହି ନିର୍ମମ ବ୍ୟାଧିର ଭ୍ରୁକୁଟିକୁ ସହଜରେ ସେ ଉପେକ୍ଷା କରିପାରିଲେ, ମାତ୍ର ଦିବାକର ବାବୁ ତାହା ପାରୁନାହାନ୍ତି କାହିଁକି। ଆଉ ଏଇ ଦୁରବସ୍ଥା ମୋର ଯଦି ଉପସ୍ଥିତ ହୁଏ ମୁଁ ପାରିବି କି? ଦେହବୁଦ୍ଧି ଥିବା ଯାଏଁ ଦୁଃଖର କ'ଣ କେବେ ପରିତ୍ରାଣ ନାହିଁ? ମୋର ଚିନ୍ତାରେ ହଠାତ୍ ବାଧା ଦେଇ ଦିବାକର ବାବୁ ମୋ ଉଦ୍ଦେଶ୍ୟରେ ମଳାନ କଣ୍ଠରେ କହିଲେ, ଟେବୁଲ ଉପରୁ ଖଣ୍ଡେ ପୋଷ୍ଟକାର୍ଡ଼ ଓ ଫାଉଣ୍ଟେନ୍ ପେନ୍ ଆଣ ତ। ମୁଁ ଉଠିଯାଇ ଆଣିଲି, ମୁଁ ଯାହା ଡାକୁଛି ଲେଖ, ସେ ନିର୍ଦ୍ଦେଶ ଦେଲେ ମୋତେ। ମୁଁ ପେନ୍ ଖୋଲି ପ୍ରସ୍ତୁତ ହେଲି। ମୁହୂର୍ତ୍ତ କେତେକ ସେ ଚିନ୍ତା କଲାପରେ ଡାକିବାକୁ ଆରମ୍ଭ କଲେ। ମୁଁ ଲେଖିଲି, ମାଇ ଡିଅର ଉପେନ୍ଦ୍ର, ଆଇ ଆମ୍ ରିଚିଂ ମାଡ୍ରାସ୍ ଅନ୍ 23rd କରେଣ୍ଟ ବାଏ ମାଡ୍ରାସ୍ ମେଲ୍, ପ୍ଲିଜ୍ କମ୍ ଟୁ ଦ ଷ୍ଟେସନ୍ ୱିଥ୍ ବ୍ଲେସିଂସ୍ ଟୁ ୟୁ ଅଲ୍। ଉପେନ୍ଦ୍ର ବାବୁ
दिवाकर बाबू बड़ ज्वाई मांद्राज आसीस्टाट इनकम टैक्स कमिशनर भाव अवस्थापित दिवाकर बाबू मांद्राज जा पहुंचे ये मस 23 तारीख अर्थात आ 6 दिन पर जामात को स्टेशन आसपा लगे अनुरोध करेखा शेष होगापर मु दृष्टि तोली अब्बाक आखिरे चाहली मात्र मो दृष्टि विस्मय उपर से कौन सी गुरुत्व नदी मो निकटर पोस्टकार्ड और फाउंटेन पेन मागिने ले ओ पोस्टकार्ड से दस्तखत कर मो हाथ को बढ़ाई दे कहले चिठीटा पोस्ट करदेबु तापर से दुई हाथ छाती उपर रख एकत्र रखी पुनर्बार आखि बुझिले मु नीरव रे उठी आसली प्रकोष्ठ बाहर को आसी लक्ष्य कली विश्वम्बर ठिया हो रही मन है मत से अपेक्षा करूला मो हाथ पोस्टकार्ड टी नहीं जाए नत दृष्टि पढ़ला पर मुहूर्त एक दीर्घश्वास त्याग करी मते किपर व्यथित आखिरे चाह म्लान कंठर कहला आसतु मो सांगरे मते से ता प्रकोष्ठ को नहीं जाए टेबुल ड्रयार खोली तन्मध्यरु लिखित तीन खंड पोस्टकार्ड आनी मो हाथ को बढ़ाईदेला कहला पढ़तु भिन्न भिन्न समय अन्य तीन ज्वाई निकट को लिखाई विषय वस्तु अमुक दिन मुझे पहुँचुची स्टेशन में उपस्थित थी मो दृष्टि तोली चाहबारु बाष्परुद्ध कंठरे से कहला से माने समस्ते आगरु आसी बापा को देखी जाइछंती गत दुई मास मध्यरे ए तीन खंड कार्ड मु लिखिछि ओ चतुर्थ कार्ड टी आज आपण लिखिले होय त तांको जीवनर शेष दिन पर्यंत एही परि आउ केते खंड चिठी लेखिबा को पड़ी पारे विश्वम्बर आखिरु लुह पछिला।